हरि ब्रह्मा गुरु विष्णु गुरुदेव महेश्वरं गुरु साक्षात् परं ब्रह्म तस्मै श्री गुरवे नमः। नमो गणेश विघ्नेश गिरिजानन्दनो प्रभु सर्वविघ्न विनाशाय गणाधिपतये नमः। सर्वमङ्गलमाङ्गल्ये शिवे सर्वार्थसाधिके शरणे त्र्यम्बके गौरी नारायणी नमोस्तुते। वन्दे शारदा मागो ब्रह्माण्डनन्दिनी मा ब्रह्माण्डनन्दिनी तु भारती जात कले पद्मजनी अरुणधरी मा गरुड जितनासा गरुड जितनासा तुषार गौरी मा विशेषापित भाषा शरीरे सगता मा विद्यार अधिपति विद्यार अधिपति पिता तुम्भ नाम कुदेले सरस्वती गलारे माग जमती मुकुतार हार मा मुकुतार हार प्रिय मागो सरस्वती विद्यार भण्डार जय हे राम गोविन्द राम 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 गोविन्द राम राम नवीन सुन्दर हरिये उर्पाद श्याम। बुझिलु गुरे बुझिली। पुत्रर कर्तव्य ହେଲା ପ୍ରଥମେ ମା ବାପାଙ୍କର ସେବା ସେବା କରିବାକୁ। ମା କେତେ କଷ୍ଟରେ ଜନ୍ମ ଦେଇଥାଉଛନ୍ତି। ହଁ କାହିଁକି ଯେ ଆହା ମା କୋଳେ ଜନମି ହେଲେ ଦେଶ ନାୟକ ମା କୋଳେ ଜନମି ହେଲେ ଦେଶ ସୈନିକ ମା ଆଶିଷ ରୂପୀ ମାନ ଚାଳକ ରଖିବା ମାର ଟେକ ମନୁ ଭୁଲିବା ନାହିଁ। ମା ଯୋଗୁ ସିନା ମର୍ତ୍ତ୍ୟରେ ଖେଳୁଛେ ମାଠୁ କେବଳ ନାହିଁ ମନୁ ଭୁଲିବା ନାହିଁ। ପୁତ୍ରର କର୍ତ୍ତବ୍ୟ ହେଲା ମା ବାପାକୁ ସେବା କରିବା କଥା। ହଁ ହଁ ସେବା କରିବା କଥା। କିନ୍ତୁ ମାକୁ ଏବେ ସେବା କରିବାକୁ କାହାର ବେଳ ଅଛି ରେ? ନାଇଁ ନାଇଁ କାହିଁକି? ମା ଋଣ କିଏ ସୁଝି ପାରୁନି। ମା ଋଣ କାହିଁକି ସୁଝୁନାହାନ୍ତି? ମାଇକିନା ଋଣ ସୁଝୁ ସୁଝୁ ଦିନ ପଳଉଛି। ଏଇଥିପାଇଁ ଅଯୋଗ୍ୟ। ଶୁଣୁ ସିଏ ମଧ୍ୟ ଗୋଟେ ଋଣ ନା। ମାଙ୍କୁ ବୋଧେ ଦୁଃଖ ଜଣେଇଲେ। ଏଥର ବାପା ହେଲେ ଜଗତର ନାଥ ଜଗନ୍ନାଥ ତାଙ୍କୁ ଗୋଟେ ପଦ ଦୁଃଖ ଜଣେଇ ଆମର ବିଷୟବସ୍ତୁ କହିବା। ଭକ୍ତ କଣ ବୋଲି ଡାକୁଛନ୍ତି? କଣ? ହେ ଆର୍ତ ତ୍ରାଣ ହେ ଦୈତାରୀ ହେ ଦୀନବନ୍ଧୁ ଆହା ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ ହେଲେ ମନୁଷ୍ୟ ଜନ୍ମରେ ଭଲ କରିଛି କି ମନ୍ଦ କରିଛି ମୋର ତାର କିଛି ଗ୍ୟାରେଣ୍ଟ ନାହିଁ କି ହିସାବ ନାହିଁ। ତେଣୁ କରି ଆପଣଙ୍କୁ ପଦେ ଡାକୁଛି ମୋ ଡାକ ଥରେ ଶୁଣ। ଦୋଷ ଥିଲେ ମୋର କରି ସୁବିଚାର ଥିଲେ ମୋର କରି ସୁବିଚାର ନିଜ ଗୁଣେ କର କ୍ଷମା ଘନ ବରନ ହେ ପ୍ରଭୁ ଶ୍ରୀ ବୃନ୍ଦାବନ ଚନ୍ଦ୍ରମା ଘନ ବରନ ହେ ଘନ ବରନ ହେ ବୃନ୍ଦାବନ ଚନ୍ଦ୍ର ମାୟାରେ ପଡିଗଲି ସବୁ ଗୁଡାକ ମୋର ମୋର ବୋଇଲି ଘର ମୋର ଜମି ମୋର ବେଙ୍ଗ ବେଲସ ମୋର ପୁଅ ଝିଅ ମୋର ଗାଡି ମଟର ମୋର ଗଞ୍ଜେଇ ବସ୍ତା କାର ବୋଇଲେ
ନାଇଁ କରିଦଉଛି ଗଞ୍ଜେଇ ବସ୍ତା ମୋର ବୋଲି କହିବ ଧରା ପଡିଗଲେ ଥୋଣା ବାରଷ୍ଟ ଆପଣ କାହାକୁ ଯଦି ନ ରଖିଥାନ୍ତେ ମୁଁ ଆପଣଙ୍କୁ ଡାକି ନଥାନ୍ତି ଦୁର୍ଗନ୍ଧ ଦାଣ୍ଡରେ ଗନ୍ଧିତ ଅବଳା ସହଦୁଷା ବର୍ଷି ଧରିଥିଲା ଦୁର୍ଗନ୍ଧ ଦାଣ୍ଡରେ ଗନ୍ଧିତ ଅବଳା ସହଦୁଷା ବର୍ଷି ଧରିଥିଲା ରଡ଼ିତ ଛାଡ଼ିଲା ଗଡ଼ିଲା ଧରାରେ ରଡ଼ିତ ଛାଡ଼ିଲା ଗଡ଼ିଲା ଧରାରେ ଶରଣ ଶରଣ କାହ୍ନା ଘନ ବାବୁରେ ଏଥର ବିଷୟବସ୍ତୁ କହିବା ଭଗବାନଙ୍କୁ ପଦେ ଚିନ୍ତା କଲେ ମାଙ୍କୁ ପଦେ ଚିନ୍ତା କଲେ ଆହା ଜଗତର ନାଥ ଜଗନ୍ନାଥଙ୍କୁ ପଦେ ଚିନ୍ତା କଲେ ଯେ ମୃତ୍ୟୁଙ୍କୁ ଝିଣି ମୃତ୍ୟୁଞ୍ଜୟ ନାମ ବହିଛନ୍ତି ହଁ ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ର ମୌଳେ ଆହା ଏଇ ନାଗପତି ମଦନନ୍ଦକ ପାପ ହାରି ହାରି ତ୍ରିନେତ୍ର ପଞ୍ଚମୁଖ ହେ ପ୍ରଭୁ ବିରୂପାକ୍ଷ ଆହା ନମ ଶ୍ରୀ ପଦେ ଭଗବ ଦୂର କର ଦୁଃଖ ସେ ମୃତ୍ୟୁଞ୍ଜୟ ସଂସାର ଦୁଃଖ ମଙ୍ଗଳ କରିଥିବେ ହଁ ଆମେ କାହିଁକି ନା ଏଇଠି ଯାହା ହଉ ପଛେ ହରିନାମ ସାର ହଁ ହରିନାମ ଚାଲିଛି ହଁ ଜୟ ଜଗନ୍ନାଥଙ୍କର ନାମ ଚାଲିଛି ହଁ ଯିଏ ଯେତେ ପ୍ରକାର ଗାଇଲେ ମଧ୍ୟ ଏଠି ପାଲା ଦାସକାଠିଆ କଲେ ଭଗବାନଙ୍କର ନାଁ ଉଚ୍ଚାରଣ କରୁଛନ୍ତି ହଁ ଶ୍ୟାମାଭିରାମ ନୟନାଭିରାମ ଗୁଣେଭିରାମ ବଚନାଭିରାମ ହଁ ବିଶ୍ୱ ପ୍ରଣମକୃତ ଭକ୍ତ କାମ ଶ୍ରୀରାମଚନ୍ଦ୍ର ସତତଂ ନମାମି। ସେ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରିଥିବେ ଆଜିବାରେ ହରି ବୋଲ ଏଥର ଆରମ୍ଭ କରିବା ପୁରାଣ ପୁରାଣ ମହାଭାରତର ଶେଷ ପର୍ବ ଭୀମଦର୍ପ ଚୂର୍ଣ୍ଣ ବା ମଲ୍ଲିକାର୍ଜୁନ ଆହା ହା ପୁରାଣ ବୋଇଲେ ତୁ କଣ ବୁଝିଲୁ ରେ ପୁରାଣ ବୋଇଲେ ବୁଝିବୁନୁ କି କଣ ହାସ୍ୟରେ ହସିଲା ପରି କହିଲା ପୁରାଣ ବୋଇଲେ ବୁଝୁନି ବୋଲି ନାଇଁ ପୁରାଣ କଥା ପଚାରିଲ ଯେ ଆମକୁ କଣ ପୁରାଣ ଜଣା ନାହିଁ କି ହେଲେ ପୁରାଣ ବୋଇଲେ କଣ ପୁରାଣ ବୋଇଲେ ବଡ ବଡ ଲୋକଙ୍କର କଥା ଗୁଡାକ ହେଲା ପୁରାଣ ଠିକ ବୁଝିଛୁ ହଁ ହେଲେ ବଡ ଲୋକଙ୍କର କଥା ଗୁଡାକ ହେଲା ପୁରାଣ ହେଲେ ବଡ ଲୋକ ବୋଲି ଆମେ କାହାକୁ ମାନିବା ଯୋଉଗୁଡାକୁ ଦୁଆର ବନ୍ଧରେ ପେଲିଲେ ଯାଉନଥିଲେ ତମ ଘରୁଟା ଯାଉନଥିଲେ ଅଯୋଗ୍ୟ ବାଟଗଣ୍ଡି ଭଳିଆ ମୋଟା ମୋଟ ହେଇଯିବ ବୋଇଲେ ବଡ ଲୋକ କିରେ ଆହା ନୁହ ନୁହ ବଡ ଲୋକଙ୍କର ଚାରିଟା ପାଦ ଚାରି ପାଦ କାର ଘୁଷୁରୀର କାହିଁକି ଏମିତି କହୁଛୁ ରେ ନାଇଁ ସକାଳୁ ହାଲୁଆ ସଫା ଏଇ ଯୋଉ ଚାଲିବା ପାଦ ନୁହରେ ମୂର୍ଖ ଆଉ କଣ ଧନବନ୍ତ ରୂପବନ୍ତ ବଳବନ୍ତ ବିଦ୍ୟାବନ୍ତ ଏ ଚାରିଟା ଥିଲେ ସିଏ ହେଲା ସଂସାରରେ ବଡ ଲୋକ ବଡ ଲୋକ ଏ ଚାରିପାଦ କାହା ପାଖରେ ଥିଲା ଧନ ଧନୁଜ ଛଳି ମୋରି ମୁଣ୍ଡ ମଣ୍ଡଳୀ ମୁଣ୍ଡ ପିଛିନେ ଭକାଇଲା ଭିଡ଼ି ଜଗତି ଗତି କରିଲା ସମ୍ପତ୍ତି ଦୁଃଖେ ସମୟ ବଞ୍ଚାଇଲା ହେ ପ୍ରାଣ ପ୍ରିୟ ଜଗ ଜନନୀଙ୍କୁ ନିରୋଧୀ ହୋଇଲା ସିନା ଅପରାଧୀ ହେଲେ ରସ ଲମ୍ପଟ ପଟଳି ଶିର ପଟ ହରିତ ରଖିଗଲା ସିଦ୍ଧି ହେ ପ୍ରାଣ ପ୍ରିୟ କଣ ବୁଝିଲୁ କଣ ରସିକ ପୁରୁଷ କିଏ ବୋଲେଇଲା ବୁଝିଲୁ କିଏ ଧନ ଧନୁଜ ଛଳି ମୋଡି ମୁଣ୍ଡ ମଣ୍ଡଳୀ ଧନଦ ହେଲେ କୁବେର ଅନୁଜ ହେଲା ଭାଇ ରାବଣେଶ୍ୱର ଓହୋ ବ୍ରହ୍ମାଙ୍କୁ ତପସ୍ୟାରେ ମନେଇ ଗୋଟେ ଗୋଟେ ମୁଣ୍ଡ ମୋଡି ମୋଡି ଯଜ୍ଞ କୁଣ୍ଡରେ ଆହୁତି ଦେଇ ଏ ଜଗତି ଗତି ଜଗତରେ ଯେତେ ରାଜ ସିଂହାସନ ଥିଲା ସବୁଗୁଡାକ ଯୁକ୍ତ କରି ହେଲେ ମଧ୍ୟ ଜଗଜନନୀ ନିରୋଧୀ ହୋଇଲା ସିନା ଅପରାଧୀ। ଜଗଜନନୀ ସୀତାକୁ ହରଣ କରି ମରଣ ହେଲା ଆହା କିନ୍ତୁ ରସିକ ରସ ଲମ୍ପଟ ବୋଇଲେ ବଡ ଲୋକ ବୋଲିକିରି ବାନାଟି ଉଡେଇକିରି ତେଣୁ କରି ବଡ ଲୋକଙ୍କର ବଡ କଥା ଆହା ହେଲେ ସେଗୁଡାକ ହେଲା ପୁରାଣ ପୁରାଣ ଆରମ୍ଭ କରିବା ହଁ ହଁ ହେଲେ କଣ ବୁଝିଲୁ କଣ ଶ୍ରୋତାବକଟା ରହି ନାହିଁ ରୋଦନ କରୁ କାହିଁ ପାଇଁ ଶ୍ରୋତାର ଅର୍ଥ କଣ ବକ୍ତାର ଅର୍ଥ କଣ ଶୋଇବାକୁ ଜଣେ ଥିବାର ଅଛି ବକ ବକ ହବାକୁ ଜଣେ ଥିବାର ଅଛି ଆରେ ଶୁଣିବାକୁ ଜଣେ ଥିବାର ଅଛି କହିବାକୁ ଜଣେ ଥିବାର ଅଛି ହେଲେ ଭିତରେ କହୁଛି କିଏ ଶୁଣୁଛି କିଏ ଶୁଣୁ ହେଁ ବୈବସ୍ୱତ ପୂଛା କଲେ ଅଗସ୍ତି ମୁନି ଚରଣ
କଲ ରାଜା ଭାରତ ପୁରାଣ କଥାରେ ବସିନ ଦେବେ ଶୁଣିବ ପୁରାଣ ଆହୁରି ସକଳ ପାପ ତୁମ୍ଭର ହୋଇବ ଲୋଚନ। ହେ ରାଜା ଯୋଉ ଭାରତ ପୁରାଣ ମତେ ପଚାରିଲ ମୁଁ ଗୋଟି ଗୋଟି କରି କହୁଛି ତମେ ଶୁଣ। କଣ ହେଇଛି? ହେଁ ହସ୍ତିନାରେ କୁରୁପାଣ୍ଡବଙ୍କର ଯୁଦ୍ଧ ଲାଗିଲା। ଲାଗିଲା ଭାରତ ଯୁଦ୍ଧରେ ଜୟଯୁକ୍ତ ହେଲା ହଁ ଧର୍ମରାଜ ଯୁଧିଷ୍ଠିରଙ୍କର। ଭାରତ ଯୁଦ୍ଧ ବିଜୟୀ ହୋଇ ଧର୍ମ ଯୁଧିଷ୍ଠିର ହସ୍ତିନାର ଦୃଶ୍ୟ ଦେଖି ହେଲେ ଶୋକାତୁର ସାର ଭାତ ମୁଠେ ପାଇଁ କେଡ଼େ କର୍ମ କଲି ମୋର ଦୁର୍ଯ୍ୟୋଧନ ବଡ଼ା ଭାଇ ହରାଇ ମୁଁ ଦେଲି। ବିଚାର କଲେ କଣ ସାର ଭାତ ମୁଠେ ପାଇଁ ଦୁର୍ଯ୍ୟୋଧନ ପରିଆ ଭାଇଟାକୁ ହରେଇ ଦେଲି। ଶାସ୍ତ୍ର ଲେଖିଛି କଣ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା ରଖିବ ମିତ୍ର ଦୋଷ କଲେ ତାକୁ କଥା ନ କହିବ ଦାସୀ ଦୋଷ କଲେ ତାକୁ ଲାଣ୍ଡି କରିଦେବ। ଭାଇ କି ଭାଗ ମଢକୁ କାଠ ରହିଛି। ଯଦି ଭାଇ ଦୋଷ କଲା ତାକୁ ଭିନ୍ନ କରିଦବ ଭାର୍ଯ୍ୟା ଦୋଷ କଲେ ଶଯ୍ୟାକୁ ଅଲଗା ରଖିବ। ହେଲା ସିଏ ଘର ଭିତରେ ଶୋଇବ ଦାଣ୍ଡରେ ଶୋଇଲେ ମଶା ଚୁବେଇଲେ ଆକୁଆ ମ୍ୟାଲେରିଆ ହବ ନା ଆଉ କାହାକୁ ହବ ହିଁ। ହରେ ଭାର୍ଯ୍ୟାର ଯଦି ମୁହଁ ଚାହିଁବନି କି ଅଲଗା ରହିଲେ ତାର କଷ୍ଟରୁ କଷ୍ଟ ନାହିଁ ଇଏ ମଶାରେ ଶୋଇବ ସେ ଘର ଶୋଇବନି। ଆଉ ମିତ୍ର ଦୋଷ କଲେ ତାକୁ କଥା ନ କହିବ ଏଇଟା ବଡ ଉତ୍ତମ। କେମିତି ଜଣଙ୍କ ସହିତ ସଙ୍ଗାତ ବନ୍ଧେଇବ 20,000 ଘିନା ଆଣିବ ତାକୁ ଅନେଇବନି କି କଥା କହିବନି। ସେ ରାସ୍ତାରେ ଆଡୁ ଆସିଲା ଆଡୁ ସେପାଟ ଆଡୁ ବୁଲିକିରି ପଳଉଥିବ। କହିଲେ କଣ ମିତ୍ର 20,000 ରହିଲା ନା। ଦାସୀ ଦୋଷ କଲେ ତାକୁ ଲାଣ୍ଡି କରିଦବ। ସେଇଟା ଆହୁରି ବଡ ଉତ୍ତମ। କେମିତି ଏଇଠି ନଣ୍ଡା କରିଦେଲେ ଆର ଗାଁକୁ ପଳେଇବ ତାକୁ ପଚାରିବେ ହଇଲ ନାନୀ କୁଆଡେ ଯାଇଥିଲୁ ଲ ସେ କହିବ ଚାରିଧାମ ଯାଇଥିଲୁ ଲ କହିଲେ ତାକୁ ନୁକ ମୁଣ୍ଡିଆ ମାରି ଆମେ ମାଇଆରେ ଘାଣ୍ଟି ହଉଛୁ କୁଆଡେ ଯାଇପାରୁନୁ ତୁ ଚାରିଧାମ ବୁଲିକିରି ଆଇଲୁ ବିଲ ତାକୁ ମୁଣ୍ଡିଆ ମାରି ଭଲ ବୁଝା ବୁଝାଉଛୁ। ଶୁଣୁ ଦୁର୍ଯ୍ୟ ରାଜା ଦେଖିଲେ ଯୁଧିଷ୍ଠିର ବିଚାର କଲେ ନା ଶୋକାତୁର ହେଇଛି। ଯୁଆଡେ ଯିବ ଲକ୍ଷ ଲକ୍ଷ ମଢ ମଢ ଭାସୁଛନ୍ତି। ବିଚାର କଲେ କେଡି କଥା ହେଲା। କ୍ଷିତି ଥିଲେ ନରପତି ଶୋଭା ପାଏ ରାତି ଥିଲେ ଚନ୍ଦ୍ର ଉଜ୍ଜଳ ଥିଲେ ସରୋବର ମଞ୍ଜୁଳ ମତି ଯୁବତୀ କତିରେ ଯୁବା ଥିବାର ମଙ୍ଗଳରେ ଆରେ ସୁନ୍ଦରୀ ଲଭି ନାହିଁ ଯେ ବଲ୍ଲଭ ସୁରସ ମହା ସମ୍ପଦ ଥାଇ ହେବ କିସ ନୟନ ଥାଇ ଦିଅଙ୍ଗ ରସନେ ଗଲା ପ୍ରାୟ ଉପହାସରେ ଆରେ ସୁନ୍ଦରୀ। ରାଜା ଦେଖିଲେ ଯୁଧିଷ୍ଠିର ବିଚାର କଲେ ଶୋକାତୁର ହେଇଛି। ଯୁଆଡେ ଯିବ ଲକ୍ଷ ଲକ୍ଷ ମଢ ଭାସୁଛନ୍ତି। ବିଚାର କଲେ କେଡି କଥା ହେଲା। କ୍ଷିତି ଥିଲେ ନରପତି ଶୋଭା ପାଏ ରାତି ଥିଲେ ଚନ୍ଦ୍ର ଉଜ୍ଜଳ ଥିଲେ ସରୋବର ମଞ୍ଜୁଳ ମତି ଯୁବତୀ କତିରେ ଯୁବା ଥିବାର ମଙ୍ଗଳରେ ଆରେ ସୁନ୍ଦରୀ ଲଭି ନାହିଁ ଯେ ବଲ୍ଲଭ ସୁରସ ମହା ସମ୍ପଦ ଥାଇ ହେବ କିସ ନୟନ ନଥାଇ ଦିଅଙ୍ଗ ରସନେ ଗଲା ପ୍ରାୟ ଉପହାସରେ ଆରେ ସୁନ୍ଦରୀ। ରାଜ୍ୟକୁ ରାଜା ସୁନ୍ଦର ରାଜା ପଳେଇବାରୁ ରାଜ୍ୟଟା ଆମର ଅରାଜ୍ୟକ ଦୁଷୁଛି ଅଶୋଭନ ଦୁଷୁଛି। ତେଣୁ କରି ଦୁର୍ଯ୍ୟୋଧନ ପରା ଭାଇ ତ ହରେଇ ଦେଲି। ଆଉ ଚାରି ଭାଇ ଯାକୁ ଡାକିକିରି ଡାକି ଆଣିଲେ ଭାଇ ରେ ତୁମେ ମୋ କଥା ଟିକେ ଶୁଣ। କାହିଁକି ନା ରାଜା ନଥିବାରୁ କୃଷ୍ଣଙ୍କ ଦୟାରୁ ରେ ଦ୍ରୌପଦୀ ସତୀବେଳେ ଭାରତ ଯୁଦ୍ଧରେ ଜୟ କଲେ ବାହୁବଳେ ରାଜା ନଥିବାରୁ ରାଜ୍ୟ ଦିଶଇ ଅଶୋଭନ। ମୁଁ କହୁଛି ତୁମେ ଚାରି ଭାଇ ଶୁଣ। ବୁଝିଲୁ ବାବୁ ଯେତେବେଳେ ଯୁଧିଷ୍ଠିର କହିଲେ ଭୀମ କହିଲେ ଭାଇନା ତମେ ଆଉଥରେ ବନବାସ ଯିବାକୁ ମନ ହେଲା। ଯୋଉ ଦୁର୍ଯ୍ୟୋଧନ ମତେ ବିଷ ଲଡୁ ଦେଲା ଦ୍ରୌପଦୀଙ୍କି ଉଲ୍ଲଗ୍ନ କରୁଥିଲା କପଟ କଳାରେ ଆମର ସବୁ ସମ୍ପତ୍ତି ନେଇଗଲା ତାକୁ ଅଥଚ ମନେ ପକଉଛ କହୁଛ। ସେତେବେଳେ ଦୃଷ୍ଟି କହିଲେ ମୂର୍ଖ ତୋର ମୂର୍ଖ ସ୍ୱଭାବ ଯାଇନି। ଦୁର୍ଯ୍ୟୋଧନ ଭଳିଆ ଭାଇ ଆଉ ଅଛି କିରେ ରାଜାଟେ ମିଳିବନି ରେ ଆଉ। ପାଷାଣରେ କରିଦେଲେ ରେ ସୁବର୍ଣ୍ଣ ପାଲଟେ ଯଜ୍ଞ ରାମ ହେ ଚାଲିଲେ ସୁବର୍ଣ୍ଣ ପଦ
ତେଜକୁ ଦୁର୍ଯ୍ୟୋଧନ ତେଜ ଗଞ୍ଜେ ହରି ରାଜା ଧୀନା ରାଜା ଧୀନା ରାଜା ଧୀନା କହିଲେ ହଇରେ ଅଜି କଣ ହେଲାଣି? ନାଇଁ ତାଳଟା ଭଲ ଡାକିଲ ବୋଲି କହିଲି ଆଉ। ଶୁଣୁ ଯୁଧିଷ୍ଠିର ବୁଝେଇଲେ ବାବୁରେ ସେ ଯଦି ପଥରରେ ହାତ ଦେଇଦେବ ସୁବର୍ଣ୍ଣ ପାଲୁଟି ଯାଉଥିଲା, ଚାଲିଲେ ତା ପାଦ ତଳେ ସୁବର୍ଣ୍ଣ ପାଦ ଫୁଟୁଥିଲା। ଅନର୍ଘ୍ୟ ମଣି ମୁକୁଟ ତା ମୁଣ୍ଡରେ ଥିଲେ ଲକ୍ଷେ ରାଜାଙ୍କର ତେଜକୁ ମଳିନ କରିଦିଏ। ଦୁର୍ଯ୍ୟୋଧନ ପରା ଭାଇ ଦେଲେ ରେ ହରାଇ ଅରାଜ୍ୟକ ଦୁସୁଛିରେ ହସ୍ତିନାର ଭୂଇଁ। ହଁ ତେଣୁ କରି ମୁହିଁ ତ ବଡ ଭାଇରେ ବଡ ଭାଇରେ ହୋଇବି ରାଜନ ପାତ୍ରମନ୍ତ୍ରୀ ବନରେ ରହିବ 4 ଜଣ ଆହୁରି 5 ଭାଇ ମିଳିମିଶି ଚଳାଇବା ଯେବେ ମଜା ଶତ୍ରୁ ରାଜ୍ୟ ବସି ନ ପାରିବେ କେବେ। କହିଲେ ଯୁଧିଷ୍ଠିର ବୋଇଲେ ମୁଁ ବଡ ଭାଇ, ମୁଁ ରାଜ୍ୟରେ ରାଜା ହେବି। ଆଉ ତମେ 4 ଭାଇ ପାତ୍ରମନ୍ତ୍ରୀ ବନରେ ଯଦି ରହିବ, ଆମେ 5 ଭାଇ ଯାକ ଯଦି ମିଳିମିଶିକିରି ଚଳେଇବା, ଯେତିକ ଇନ୍ଦିରା ଆବାସ ଲୋନ୍ ଥିବ ଲେଟ୍ରିନ୍ ସହିତ ଆମ ଗାଁକୁ ଘିନା ଆଣିବା। ଅରେ ତାଙ୍କେ ତ ରଜା ପୁଅ ହସ୍ତିନାର ରାଜା, ତାଙ୍କୁ ନିଅଣ୍ଟ ହେଇଛି ସେ ଲେଟ୍ରିନ୍ ବାଥରୁମ ପଡ଼ିଆକୁ ଯିବେ କି ଝାଡା ହୋଇଯାଉ। ଅଙ୍ଗାର ସତ ଧୌତେଣ ମଳି ସତ୍ୱ ନ ଯାଏ ତୋର ବୁଦ୍ଧିଟା ଅଙ୍ଗାର ବୁଦ୍ଧିଟା। ହଉ ଯେତେବେଳେ ଯୁଧିଷ୍ଠିର କହିଛନ୍ତି ମୁଁ ରାଜା ହେବି ବୋଲିକିରି ଶୁଣିଦେଲା ଯଉଆରେ ବୀର ଭୀମ ସେନ ରେ ବୀର ଭୀମ ସେନ ସାପ ମରି ବୀର କରିଲା ଗର୍ଜନ ନିଶାତ ଦେଇ କହେ ପନ ତ ନଇ ବୁଲାବୁଲି ମୋତେ ଭାଲ ବଡ ଭାଇ ରାଜା ହେବା ପାଇଁ ଏବେ ମନ ବଢିଗଲା। ବେଳେ ତୁମର ବଳ ଦିନ ଥିଲା ଦ୍ରୌପଦୀ ଦୁଷା କରିଲା ବିଭୀଷଣ ବାହୁ ରକ୍ତରେ ବେଣୀ କରିଲେ ବନ୍ଧନ ବିରାଟ ଦେଶରେ ତାକୁ କିଚକ ଦେଇଥିଲା ହାରିଆ କରିବି ବୋଲି ପଛେ ଗୋଡାଇଲା। ତୁମେ 4 ଭାଇ ରଖି ନ ପାରିଲ ବଳେ ବଳେ କିଚକକୁ କରିବୁ ସଂହାର। ଦୁର୍ଯ୍ୟୋଧନ କହିଥିଲା ଆମରିଆ ଘରେ ଦ୍ରୌପଦୀ କି ବସାଇବ ତାଜନୁ ଉପରେ ସେଇ ଅନୁରାଗ ମୋର ରହିଥିଲା ମୋର ଭଡା ମାରେ ଜାନୁ ହାର କରିଦେଲି ଦୁର୍ଯ୍ୟୋଧନ ଜାନୁ ଭଗ୍ନ କରିଅଛି ମୁହିଁ ସିଂହାସନ କାହାକୁ ଭାଗ ଦେବି ନାହିଁ। ସମର କରିଲେ ମୋର ପାଖେ ଅଛି କଥା ତମପୁରେ 4 ଭାଇ ଚାଲିଯିବ ସିଧା ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଶ୍ୟାମ ହେ। ରାଗିଗଲା ଭୀମସେନ, ଯେମିତି ଶୁଣିଦେଲା ଗର୍ଜିକିରି ଉଠି ପଡିଲା। ନିଶ ଉପରେ ହାତୁରା ପକେଇଦେଲା। କାରେ ପକେଇଲା? ନିଶ ଉପରେ ସେ ବୀର ଭୀମସେନ। ଭୀମ ତ ହାତ ପକେଇଲା, ତମେ ହାତ ପକେଇ ମୋଟି ଦଉଛ। ମୋର ଅଛି କି ଅଯୋଗ୍ୟ ଆଉ ଥାଉ ନ ତା ହାତଟା କେମିତି ପକେଇ ଦଉଛ? ସେ ଭାରତେ ଭାରୋଇ ମଲ ଭୀମସେନ। ନିଶ କେତେ ପ୍ରକାର ଜଣା? ଆରେ ବାବୁ ମୁଁ ତ ରଖିନି, ମୁଁ ତ ଜାଣିନି। ଜାଣିବାକୁ ତାହେଲେ ହାତଟା ପକେଇ ମୋଟି ଦଉଛ। ହେଲେ ନିଶ କେତେ ପ୍ରକାର ଅଛି? ନିଶ 3 ପ୍ରକାର ଅଛି। କୋଉ ନିଶ? କ୍ଷତ୍ରିୟ ନିଶ ରାଜ୍ୟ ଜିଣା, କ୍ଷତ୍ରିୟ ନିଶ ରାଜ୍ୟ ଜିଣା, ରସିକ ନିଶ ନାରୀ ମନ କିଣା, ରସିକ ନିଶ ନାରୀ ମନ କିଣା, ଅଳସୁଆ ନିଶ ତୋରାଣୀ ଛଣା। ସରିଗଲା କଥା। ହେଲେ ଆମେ ଜାଣିବା କେମିତି କ୍ଷତ୍ରିୟ ନିଶ? ବୋଲି ଲୋକଟା ସାନ ହେଇଥିବ, ବଳ ନଥିବ, ଆଚ୍ଛା ମକା ହାଳିଆ ସରୁଆ ସରୁଆ ହାତ ଓଡିଓ ହେଇଥିବ, ମ୍ୟାଲେରିଆ ପାସେଣ୍ଟ ଭଳିଆ ଦୁଷୁ। ଠିକ ଠିକ। ମାତ୍ର ଅଡା ହଳିଆ ନିଶ ରଖିଥିବ। କିଏ ମାଟ ଲାଗିଲାରୁ ଟରା ଟିକିରି ଚାହିଁଦ ନିଶୁରକୁ ମୋଟି ଦବ କାହିଁ ପଳିଆରେ ପୁଅ ଦିବାକୁ ଯାଉଛି ବାଟ ହେଇଯିବ ତା ତଡକୁ କିଏ ଯିବେନି। ଆଉ ସେ ନିଶକୁ ଦେଖିଲେ ଭୟ ପଳେଇ ଆସିବ। ଭୟ ପଳେଇ ଆସିବ। ସେଇଟା କ୍ଷତ୍ରିୟ ନିଶ ରାଜ୍ୟ ଜିଣା। ଆଉ ରସିକ ନିଶ ନାରୀ ମନ କିଣା। ଆଜିକାଲି ଯୋଉ ଭେଣ୍ଡିଆ ପିଲା ଗୁଡା ମୁଷା ନାଙ୍ଗଡ ଭଳିଆ ଅଳ୍ପ ଟିକେ ରଖିଦିଏ ନାକ ତଳେ 22 ଥର ସିଙ୍ଗାଣି ପୋଛା କନାଟା ପଛାଉଥିବେ ପୁଛିଟା ହଉଥିବେ। ଇଆଡେ ମୋବାଇଲ ଆକୁ କିଏ ପଚାରୁ ନଥିବ। ନାଇଁ ସେଟା ରସିକ ନିଶ ନାରୀ ମନ କିଣା। ତାଙ୍କର ସେ ବେଲି ଅଳସୁଆ ନିଶ ତୋରାଣୀ ଛଣା। ସେଇଟା ବଡ ଉତ୍ତମ ନିଶ। କେମିତି ଜାଣିବା? ଭଣ୍ଡାରୀ ପାଖକୁ ଯିବନି ନାଇଁ, କି ସେଲେନୁକୁ ମଧ୍ୟ ଯିବନି ନାଇଁ, ଖେରବାର ହବନି ନାଇଁ। ସିଏ ମାଳିକିରି ଝୋଟ ମାରିଲା ଭଳିଆ ଥୋଗୁଣି ଯାକ ବିଲି ବିଲା ହେଇକିରି ଥିବ। ବୁଡି ବୁଡି ଆଣି ଖରା ଭଳିଆ ଇଏ ବୁଲି ବୁଲିକିରି ଖରା ବେଳକୁ ଆସିବ ମାଇକିନାକୁ ତୋରାଣିକି ପାଣିକି ଯାହା ମଧ୍ୟ ମନ୍ଦେଇ ମାଗିବ। ଆଚ୍ଛା ଇଏ ନେଇକିରି ଦେଇ ପକେଇବ ତାକୁ। ଠିକ ସେ ପାଣି ତୋରାଣିରେ ଅଳିଅ କୁଟା କୁଟି ଝାଟି ପିପୁଡି ଯାହା ପଡିଥିଲେ ମଧ୍ୟ ଆର ଭୟ ନାହିଁ। କାହିଁକି ଥୋଗୁଣାକୁ ଲଗେଇଲା କ୍ଷଣି ସେ ଜାଲି ଭଳିଆ ବେଢି ହେଇକିରି ପାଣିଟା ଛାଣି ହେଇକିରି ପଳେଇବ। ମଇଳାଟା ବାହାରିକାନି ହାତୁରା ବୁଲେଇ ଦେଲେ ସଫା ହେଇଗଲା। ସେଇଟା ବଡ ଉତ୍ତମ ନିଶ। ଭଲ ବୁଝା ବୁଝା। ଏମିତି 3 ପ୍ରକାର ଅଛି ନା, ଜାଣିକିରି ହାତୁରା ପକଉଥିବ। ହେଲେ ମୋ ଜଣେ ନେଇ ତତେ ବୁଝୁଥିଲି, ତୁ ଗୁରୁ ହିସାବରେ ମତେ ଶିକ୍ଷା ଦଉଥିବୁ, ତାପରେ ହାତ ପକଉଥିବୁ। ଶୁଣୁ ଆରେ ଭୀମ କଥା ଅର୍ଜୁନ ସହି ନ ପାରିଲେ କାନ୍ଦିବ ଧନୁକୁ ଧରି କ୍ରୋଧରେ କହିଲେ ଅଭ୍ୟସନକୁ ଚାହିଁ ନ ବୋଲନ୍ତି ଅର୍ଜୁନ ଭାବିଛ କି ଆଉ କିଏ ନାହିଁ ବଳ ମାନ ବିଶ୍ୱକୁ ସରସଜା
କରିଅଛି ମୁହିଁ ସିଂହାସନୁ ମୁଁ କାହାକୁ ଭାଗ ଦେବି ନାହିଁ ବିଶ୍ୱ ପ୍ରତିଜ୍ଞା ପରା କଲେ କ୍ରୋଧର ପାଣ୍ଡବା ଧରଣୀ କରିବି ସଂସାର ବୁଝୁଣ ଭୀଷ୍ମ ପ୍ରତିଜ୍ଞା କରିଥିଲେ ରାତି ପାଇଲେ ଅପାଣ୍ଡବା ହରଣୀ କରିଦେବି ତାଙ୍କୁ ସରସଜ୍ଜା କରିବା ଲୋକ ମୁଁ ତେଣୁ କରି ସିଂହାସନ ମୋର ଯଦି ଡେମ୍ବର ଗାଡି ହଉ 4 ଭାଇ ଯାକୁ ଗୋଟେ ଥରେ ପଠେଇ ଦିଏ ଜମପୁର ଯେତେବେଳେ ଅର୍ଜୁନ ଏମିତି କହିଲେ ସେ 2 ଜଣଙ୍କର କଥା ଶୁଣିଣ ନକୁଳ ହେ ଶୁଣିଣ ନକୁଳ ଧରି ଠିଆ ହେଲେ ହୋଇ କୋପାର୍ଣ୍ଣ ହୋଇ କୋପାର୍ଣ୍ଣ ଭୀମ ଅର୍ଜୁନକୁ ଚାହିଁ ବୋଲନ୍ତି ବଚନ ସେ ବୋଲନ୍ତି ବଚନ ଦୁହିଁଙ୍କ ଠାରୁ ମୁଁ ଅଟେ ବଳବାନ ରାଜସଭ୍ୟ ଯଜ୍ଞ କଲେ ଆମ ବଡ ଭାଇ ପାତାଳପୁରକୁ ମୋତେ ଦେଲେ ପଠାଇ ହେ ଦେଲେ ପଠାଇ ତାଙ୍କ ଆଜ୍ଞା ମୁହିଁ ପାତାଳେ ପଶିଲି ମୁଁ ପାତାଳେ ପଶିଲି ବହୁଳରେ ପୃଥ୍ୱୀ ଟେକି ମୁଁ ଧରିଲି ହେ ଟେକି ମୁଁ ଧରିଲି ମୁଁ ପୃଥ୍ୱୀ ଧରିଲେ ଆସିଲେ ବାସୁକି ରାଜନ ହେ ବାସୁକି ରାଜନ ତେଣୁ ହୋଇବ ମୋହର ରାଜସିଂହାସନ ନକୁଳ ବୋଇଲେ ତମଠୁ ଅଧିକ କାର୍ଯ୍ୟ ମୁଁ କରିଛି ଆମ ଯୁଧିଷ୍ଠିର ଭାଇନା ଗୋଟେ ଯଜ୍ଞ କଲେ ପାତାଳପୁରକୁ ମତେ ପଠେଇଲେ ଲକ୍ଷେ ରାଜାକୁ ଡକେଇଲେ ବାସୁକି ରାଜା କେମିତି ଆସିବ ତୁ ଯାରେ ନକୁଳ ବୋଇଲେ ମୁଁ ଧରିକିରି ଗଲି ପାତାଳପୁରକୁ କୁନ୍ତହୁଳରେ ପୃଥିବୀ ଟେକିକିରି ଧରିଲି ମୁଁ ଯଦି କୁନ୍ତହୁଳୁ ଛାଡି ଦେଇଥାନ୍ତି 4 ଭାଇ ଯାକ ତଳେ ପଡିକିରି ପାଚିଲି ହେଇଯାଇଥାନ୍ତା 3 ଭାଇ ଏଇର ପହଞ୍ଚିଲି ଆଉ କଣ ହେଲା ବୁଝିଲୁ ଶେଷକୁ ସହଦେବ ଧୀର ରହିଥିଲେ ରମଜ ସିଂହାସନ ନୋହିବ ବୋଇଲେ ରାଜାଙ୍କର ପରମ୍ପରା ଅଛି ରହି ରାଜା ପୁଅ ସିନା ରାଜରେ ରାଜନ ହୁଅଇ ରାଜାଙ୍କର ପୁଅ ତୁମେ ନୁହ 4 ଭାଇ ଧର୍ମକ ନନ୍ଦନ ହେଲେ ଯୁଧିଷ୍ଠିର ଭାଇ ପବନ ନନ୍ଦନ ଭାଇନା ଭୀମସେନ ଇନ୍ଦ୍ରଙ୍କ କୁମର ଭାଇନା ଅର୍ଜୁନ ମାତୃ ଗର୍ଭରୁ ଜନ୍ମ ନକୁଳ ସୁନ୍ଦର ଆମେ ଏକା ପୁଅ ତୁ ପଣ୍ଡୁ ରାଜାଙ୍କର ରାଜା ପୁଅ ରାଜ୍ୟରେ ଆମେ ହୋଇବୁ ରାଜନ ସୁଖରେ ଚଳାଇବୁ ହସିନା ସିଂହାସନ ରାମ ହେ ଜୟ ରାମ ହେ ଆହା ନବୀନ ସୁନ୍ଦର ଶ୍ୟାମ ହେ ଏ ସମସ୍ତଙ୍କର କଥା ସରିଲା ପରେ ଲାଷ୍ଟ କୁ ଥିଲେ ସହଦେବ ବୋଇଲେ ତମେ କଣ ଟେମ୍ପର କାଢୁଛ କିଏ କୁଆଡୁ ସବୁ ଆଇଛ ଆଉ ଓରିଜିନାଲ ବାପାର ପିଲା ମୁଁ ଆଉ ଏମାନେ ସବୁ ତମେ ସବୁ ଭଡାକୁ ଆଇଛ ନା ଏମିତି କହିବେ କିରେ ବୋଲି ରାଜାଙ୍କର ପରମ୍ପରା ନୀତି ଅଛି କେବଳ ରାଜ୍ୟରେ ରାଜା ପୁଅ ଆଗା ରାଜା ହବ ଧର୍ମଙ୍କର ପୁଅ ହେଲେ ଯୁଧିଷ୍ଠିର ଭାଇନା ପବନଙ୍କ ପୁଅ ହେଲେ ଭୀମସେନ ଭାଇନା ଇନ୍ଦ୍ରଙ୍କ ନନ୍ଦନ ହେଲେ ଭାଇନା ଅର୍ଜୁନ ନକୁଳ ହେଲେ ମାତୃ ଗର୍ଭରୁ ଜନ୍ମ ଆମେ ଆଗା ପଣ୍ଡୁ ରାଜାଙ୍କର ପୁଅ ତେଣୁ କରି ସହଦେବ କହିବା କଥା ଠିକ ରାଜ୍ୟରେ ରାଜା ପୁଅ ଆଗା ରାଜା ହବ ଆରେ ସହଦେବ ସବୁ ଜାଣୁଛନ୍ତି କିନ୍ତୁ ପଚାରିଲେ ଏକା କହୁଛନ୍ତି କାହିଁକି ଯେ କଣ ପାଇଁ ପଣ୍ଡୁ ରାଜା ଜୀବିତ ଥିଲା ଅବସ୍ଥାରେ 5 ପୁଅକୁ ଡାକି କହିଥିଲେ ବାବୁରେ ମୁଁ ମରିଗଲେ ମୋ ଦେହଟାକୁ ଦାହ କରିବନି 5 ଭାଇ ବାଟିକିରି ଖାଇଦବ ହେଲେ ଯେତେବେଳେ ପଣ୍ଡୁ ରାଜାଙ୍କର ଦେହ ତ୍ୟାଗ ହେଇଗଲା ଏମାନେ ତ ପ୍ରକୃତ ପୁଅ ନାହିଁ ଏମାନେ ସବୁ ଟିକେ ଅଶିଖିଆ ପଡିଲେ ମନ ଉଣା ହେଲା ବିଚାର କଲେ ପୁଅଟା ତ ସେ କେବେ ହେଲେ ସହଦେବ କାଣି ଆଙ୍ଗୁଠୁ ଟିକିଏ ଖାଇଛନ୍ତି କୃଷ୍ଣ ହାବୁଡି ଗଲେ ବୋଲେ ବାବୁରେ ଏତିକରେ ତୁ ବ୍ରହ୍ମାଣ୍ଡ ଆଗ ଜାଣିଦେଲୁ ହାତୁଟେ ଖାଇଦବୁ ବୋଲେ ମତେ ବିଷ୍ଣୁ ବୋଲି କିଏ ପଚାରିବନି ମାତ୍ର ଜାଣିଲୁ ଯେ ବାବୁ ତତେ ପଚାରିଲେ ଆଜ୍ଞା ତୁ ସବୁ ଯଦି କହିଦବୁ ମୂର୍ଧନା ପାତ ହେଇଯିବ ତେଣୁ ସହଦେବ କହିଲେ ଆମେ ଗାଠୁ ପଣ୍ଡୁ ରାଜାଙ୍କର ପୁଅ ଆମେ ଆଗା ରାଜ୍ୟରେ ରାଜା ହବୁ ରାଜ୍ୟକୁ ସୁଖରେ ଚଳେଇବୁ ତାଙ୍କର ଏମିତି ଝଗଡା ଚାଲିଛି ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ଏଠାରୁ ମହାଭାରତ ବାବୁ ଯିବା ଗାଇ ତୋର ଆୟକୁ ମୋର ବିଏ ପିଲା ଜନ୍ମିଲେ ଧରିବ କିଏ ଏଥୁ ଅନ୍ତେ ଯାହା ହେଲା ଆଲୋଚନା କର ତାଙ୍କେ କୁଟୁମରେ ରହିବା
କେତେ ଭିନ୍ନ ହେଇଯିବା ଚାଲ ସଙ୍ଗାତେ ପୁଅତେ ଯାହା ହେଲା ଆଲୋଚନା ଘର ଜେଜିମା ଆମ ଗଣାରେ ବିଜୁଳି ବତି ତୁଅନ୍ତେ ଯାହା ହେଲା ଶୁଣ ଦେଇ ମନ ଫିରି ଶୁଇଛି ମାରେ ନୁତିଆ ପେଟ ମୁଡ଼ିଲାଣି ପୃଥିବୀ ମୁତି ପୁଅନ୍ତେ ଯାହା ହେଲା ଶୁଣ ଦେଇ ମନ ଜୟ